ଇନ୍ସପେକ୍ଟର ଯେଉଁଠାରେ ଚାନ୍ଦ ତା ଝିଅକୁ ଖୋଜିବାକୁ ଆସି ପ୍ରତି ଅମାବାସ୍ୟାର ଅପୃତ୍ୟା ପର୍ଯ୍ୟନ୍ତ ଆଉ ଏଇ ସେଇ ମଶାରୀ ଘଟଣା ଯେଉଁଠାରେ ଦୟାନିଧି ପ୍ରଧାନ ତାର ବେଶରେ ପ୍ରତିଦିନ ଶବଦାହ କରି ଆଇସି ଚଣ୍ଡାଳ ଦୟାନିଧି ପ୍ରଧାନ ତା ପାଖରେ ରହୁଥିବା ସେ ଝିଅଟି କିଏ ସେ ଝିଅଟି ହେଉଛି ଫୁଲ ଚାନ୍ଦର ଅଗତ୍ର ସନ୍ତାନ ଲୋକ ଲଜ୍ଜାକୁ ସହି ନ ପାରି ଚାନ୍ଦ ଏ ମଶାଣି ଭୂଇଁରେ ତା ନବଜାତ ଶିଶୁଟାକୁ ଛାଡ଼ି ଚାଲିଗଲା ଏଇଠି ସେ ମଣିଷ ହେଇଛି ଉଚ୍ଚ ଶିକ୍ଷିତ ହେଇଛି ପାଠ ପଢିଛି ଏ ସମାଜରୁ କୁସଂସ୍କାର ଦୂର କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି ହେଲେ ତା ପ୍ରତିବନ୍ଧରେ ସେ ପାଇଛି କଣ ଅନେକ ନିର୍ମଳ ଅପମାନ ଇନ୍ସପେକ୍ଟର ଶୁଣିବାକୁ ମିଳୁଛି ଏମଏଲଏ ଭୁଞ୍ଜଟି ଗଣନାୟକର ପୁଅ ସାଙ୍ଗରେ ତାର ବାହାଘର ହେଉଛି ସେ ଭୁଞ୍ଜଟି ଗଣନାୟକ ତାର କଷା ପାଲିର ଶେଷ ସାଥ ଚଲେଇ ଫୁଲକୁ ବହୁ ପରିମାଣରେ ମାରି ଦେଇପାରେ ଭୁଞ୍ଜଟି ଜଣେ ଭଦ୍ରଲୋକ ରାଜନୈତିଜ୍ଞ ସେ ଅଞ୍ଚଳର ଏମଏଲଏ ଆଉ ଏ ଅଞ୍ଚଳ ଜଣେ ପ୍ରତିଷ୍ଠିତ ବ୍ୟକ୍ତି କେତେ ଯେ ପ୍ରକୃତି ରୁଚି ରହିଛି ଆପଣ ପୋଲିସ ଆଗରେ ସେ ସବୁ ଦେଖିପାରିବେ ଛାଡ଼ନ୍ତୁ ସେ ସବୁ ବଡ଼ ଫୁଲକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ ଆସୁଛି ନମସ୍କାର ମତେ ଲାଗୁଛି ସାମ୍ବାଦିକ ଆକାଶ ଦାସଙ୍କ ଠାରେ କିଛି ନା କିଛି ସତ୍ୟତା ଅଛି ମତେ ଯେମିତି ବି ହଉ ଏଇ ସବୁ ରହସ୍ୟର ପଦାବାସ କରିବାକୁ ପଡିବ କ୍ୟାମେରା ଗୁଡାକ ନେଇ ଆସ ସିସିଟିଭି କ୍ୟାମେରା ନେଇ ଆସ ଏଇ ମଶାଣି ଭିତରେ ଏମିତି ଗୋଟେ କ୍ୟାମେରା ଲଗେଇ ଦିଅ ପୋଲିସକୁ ଯେମିତି ସବୁ କ୍ଲୁ ଇନଫର୍ମେସନ ମିଳିବା ଦରକାର ଆଜି ମୋର ସପ୍ତପୁରୀ ଅମାବାସ୍ୟା ମୋ ସ୍ତ୍ରୀ କହିଛି ଜଲ୍ଦି ଜଲ୍ଦି ଡ୍ୟୁଟିଟା ସାରିକି ଗଲେ ଏ ଘରେ ଏ କ୍ଷୀରି ପୁରୀ ଏ ମଣ୍ଡା ଏ ଚକୁଳି ଖାଇବି ଆଜି ସପ୍ତପୁରୀ ଅମାବାସ୍ୟା ଏବେ ଚାନ୍ଦ ତାପରେ ଦୟାନିଧି ପ୍ରଧାନ ଏ ପଦଚାରୀ ପଦକୁ ନିଶ୍ଚିତ ଆସିବେ ଆଜି ଆମ ପାଇଁ ବଡ଼ ସୁବର୍ଣ୍ଣ ସୁଯୋଗ ଆମକୁ ରାତି ସାରା ଏଠି ଡ୍ୟୁଟି କରିବାକୁ ପଡିବ ରାତି ସାରା ସାର୍ ହବନି ସାର୍ ରାତି ସାରା ହବନି ସାର୍ ଯେତିକି କହୁଛି ସେତିକି କର ସାର୍ ମୋର ଦିନରେ କଣ ହଉଛି ଏ ରାତିରେ ପଲଟକୁ ଗଲାବେଳେ ଖାଲି ଧଳା ଧଳା ମତେ ଦୁଶୁଛି ସାର୍ ହବନି ସାର୍ ହବନି ସାର୍ ପଠେଇ ଦେବି ମାଲକାନଗିରି ପୋଲିସରେ ପଚେଇ କରୁ ତୁମ ମିଶିକି ଯିବା ସାର୍ ମୋର କାଇଁ କଣ ହଉଛି ମୋର କୁଆଡେ କଣ ସବୁ ବାହାରି ଯାଉଛି ସାର୍